ସ୍ଥାୟିତ୍ୱ ହୋଇଛି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ତଥା ଓପିଟିସିଏଲ୍ର 18ତମ ପ୍ରତିଷ୍ଠା ଦିବସ। ଏହି ସମାରୋହରେ ରାଉରକେଲାର ତର୍କେରା ଗ୍ରେଡ୍କୁ ମିଳିଛି ଶ୍ରେଷ୍ଠ ଗ୍ରେଡ୍ର ପୁରସ୍କାର। ଆଉ ଏହି ପୁରସ୍କାର ଗ୍ରହଣ କରିଛନ୍ତି ତର୍କେରା ଗ୍ରେଡ୍ର ଜିଏମ୍ ଦିଲୀପ ମହାନ୍ତ। ଓଡ଼ିଆ ଭାଷା ଯେପରି ସାରା ରାଜ୍ୟକୁ ବାନ୍ଧି ରଖିଛି, ସେହିପରି ଓପିଟିସିଏଲ୍ର 190ଟି ଗ୍ରିଡ୍ ଏବଂ ଦୀର୍ଘ 16,000 କିଲୋମିଟର ସରବରାହ ନେଟୱାର୍କ ଦ୍ୱାରା ସାରା ରାଜ୍ୟକୁ ସଶକ୍ତ କରୁଛି। ଏହି ଅବସରରେ 17 ଜଣଙ୍କୁ ଶ୍ରେଷ୍ଠ କର୍ମଚାରୀ, 6ଟି ଶ୍ରେଷ୍ଠ ଗ୍ରିଡ୍ ଏବଂ ଜଣଙ୍କୁ ଶ୍ରେଷ୍ଠ ଦଳ ଭାବରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଓପିଟିସିଏଲ୍ ଏକ ବହୁତ ବଡ଼ ସଂସ୍ଥା, ଓଡ଼ିଶା ସାରା ଯେତେ ବି ମାନେ ସୋଲ୍ ଲାଇସେନ୍ସ ମିଳିଛି ଓପିଟିସିଏଲ୍କୁ ଶକ୍ତି ସଞ୍ଚାରଣ ପାଇଁ। 190ଟି ଗ୍ରିଡ୍ ଅଛି, ତା ଭିତରେ ଯଦି ସର୍ବୋତ୍ତମ ଗ୍ରିଡ୍ର ପୁରସ୍କାର ମିଳୁଛି ସେଇଟା ନିଶ୍ଚିତ ଭାବରେ ଖୁସିର ବିଷୟ। ତେବେ ପୁରସ୍କାର ସତ କହିବାକୁ ହେଲେ ସେମିତି ଆସେନି, କାହାରି ପ୍ରରୋଚନାରେ ଆସେନି, ତା ପାଇଁ ଉଦ୍ୟମ କରିବାକୁ ପଡ଼େ, ଚେଷ୍ଟା କରିବାକୁ ପଡ଼େ। ଗ୍ରିଡ୍ ତରଫରୁ ସେତିକି ଚେଷ୍ଟା କରାଯାଇଛି। ଯଦି ଗ୍ରିଡ୍ରେ ଏଜିଏମ୍ ଅଛନ୍ତି, ଡିଜିଏମ୍ ସରି ଡେପୁଟି ମ୍ୟାନେଜର୍ ଅଛନ୍ତି, ମ୍ୟାନେଜର୍ ଅଛନ୍ତି, ସମସ୍ତେ ସେତିକି ଚେଷ୍ଟା କରାଯାଇଛି, ସେତିକି ଦିଆହେଇଛି।